ହ୍ୟାଲୋ ପିଲାମାନେ, ଆଉ ଏକ ନୂତନ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ରହିଛି ଅଷ୍ଟମ ଶ୍ରେଣୀ ସଂସ୍କୃତ କଳିକାର ଚତୁର୍ଥ ପାଠ, ଯାହାର ବିଷୟର ନାମ ହେଉଛି ସଙ୍ଗଚ୍ଛୋଦଂ ସମ୍ବଦଧ୍ୱମ୍। ଏହାର ଆଜି ପ୍ରଶ୍ନ ଉତ୍ତର ଆମେ କରିବା ଓ ଏହାକୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ତା'ର ଓଡ଼ିଆର ପୁରା ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ବୁଝିଥିଲେ। ଯଦି କେମାନେ ଦେଖିନାହ, ତାହେଲେ ଯାଇକି ତୁମେ ପ୍ଲେଲିଷ୍ଟ ଚେକ୍ କରିପାର। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। 1 ନମ୍ବର ଦେଇଛି, ଏକ ପଦନ ଉତ୍ତରଂ ଲିଖତ। ଏକ ପଦରେ ଉତ୍ତର ଲେଖିବା। କହ ମନୁଷ୍ୟାନ ଉପଦିଶତି। କିଏ ମନୁଷ୍ୟମାନଙ୍କୁ ଉପଦେଶ ଦେଉଛନ୍ତି? ଆଙ୍ଗିରସହ। ତାପରେ, ସର୍ବେ ବୈମନସ୍ୟଂ ପରିତ୍ୟଜ୍ୟ କେନ ଭାବେନ ଜୀବନ୍ତୁ। ସମସ୍ତ ବୈମନସ୍ୟ ମାନେ ଶତ୍ରୁତା ବା ମନମାଳିନ୍ୟ ତ୍ୟାଗ କରି କିପରି ବଞ୍ଚନ୍ତୁ? ଐକ୍ୟ ଭାବେନ। ଲକ୍ଷ୍ୟ ସିଦ୍ଧି କୀଦୃଶୀ ଭବତୁ। ଲକ୍ଷ୍ୟ ସିଦ୍ଧି କିପରି ହେଉ? ସମାନା। ଅହଂ କିଂ ସମ୍ପାଦୟାମି। ମୁଁ କ'ଣ ସମ୍ପାଦନ କରିବି? ଜ୍ଞାନଯଜ୍ଞ। ଏତୈ ମନ୍ତ୍ରୈ କସ୍ୟ କୃତେ ପ୍ରେରଣା ଲଭ୍ୟତେ। ଏହି ମନ୍ତ୍ରଗୁଡ଼ିକ ଦ୍ୱାରା କାହାକୁ ପ୍ରେରଣା ଲାଭ ହେଉଛି? ସଂଗଠିତ ରୂପେଣ ସହଜୀବନସ୍ୟ। ତାପରେ, ଯୁଷ୍ମାକଂ ହୃଦୟାନି କୀଦୃଶାନି ସନ୍ତୁ। ତୁମ୍ଭମାନଙ୍କର ହୃଦୟ କିପରି ହେଉ? ସାମ୍ୟରସ୍ୟ ପୂର୍ଣ୍ଣାନି। 2 ନମ୍ବର ଦେଖ, ପୂର୍ଣ୍ଣ ବାକ୍ୟେନ ଉତ୍ତରଂ ଲିଖତ। ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବା। ସର୍ବେଷାଂ ମନଃ କୀଦୃଶଂ ଭବେତ୍। ସମସ୍ତଙ୍କର ମନ କିପରି ହେବା ଉଚିତ? ସର୍ବେଷାଂ ମନଃ ସୌମନ୍ୟପୂର୍ଣ୍ଣଂ ଭବେତ୍। ହେଲା। ତାପରେ, ସଂଗଚ୍ଛୋଦଂ ଇତ୍ୟସ୍ୟ କଃ ଅର୍ଥଃ। ସଂଗଚ୍ଛୋଦ ଏହାର ଅର୍ଥ କ'ଣ? ସଂଗଚ୍ଛୋଦମ୍ ଇତ୍ୟସ୍ୟ ଅର୍ଥଃ ଅସ୍ତି ୟତ୍ ସ୍ୱସ୍ୟ ପରିବାରେ, ଗଣେ, ସମାଜେ, ରାଷ୍ଟ୍ରେ, ବିଶ୍ୱେ ଚ ମିଳିତ୍ୱା ଅଗ୍ରେ ଗଚ୍ଛତ। ତାପରେ, ସର୍ବେ କିଂ ପରିତ୍ୟଜ୍ୟ ଐକ୍ୟ ଭାବେନ ଜୀବେୟୁଃ। ସମସ୍ତେ କ'ଣ ପରିତ୍ୟାଗ କରି ଏକତାର ସହିତ ବଞ୍ଚନ୍ତୁ? ସର୍ବେ ବୈମନସ୍ୟଂ ପରିତ୍ୟଜ୍ୟ ଐକ୍ୟ ଭାବେନ ଜୀବେୟୁଃ। ସଂଗଚ୍ଛୋଦମ୍ ଇତି ପାଠେ କା ପ୍ରେରଣା ଅସ୍ତି। ସଂଗଚ୍ଛୋଦମ୍ ସମ୍ବଦଧ୍ୱମ୍ ବୋଲି ଯେଉଁ ପାଠଟା ରହିଛି, ସେଥିରେ କ'ଣ ପ୍ରେରଣା ରହିଛି? ସଂଗଚ୍ଛୋଦମ୍ ଇତି ପାଠେ ଏକତା, ସହଯୋଗ, ପରସ୍ପରଂ ସାମଞ୍ଜସ୍ୟ ଚ ଇତି ପ୍ରେରଣା ଅସ୍ତି। ଋଷି ଆଙ୍ଗିରସ କାନ୍ ଉପଦିଶତି। ଋଷି ଆଙ୍ଗିରସ କାହାକୁ ଉପଦେଶ ଦେଉଛନ୍ତି? ଋଷି ଆଙ୍ଗିରସଃ ମନୁଷ୍ୟାନ ଉପଦିଶତି। ସମ୍ବଦଧ୍ୱମ୍ ଇତ୍ୟସ୍ୟ କଃ ଅର୍ଥଃ। ସମ୍ବଦଧ୍ୱମ୍ ଏହାର ଅର୍ଥ କ'ଣ? ସମ୍ବଦଧ୍ୱମ୍ ଇତ୍ୟସ୍ୟ ଅର୍ଥଃ ଅସ୍ତି ଯତ୍ ପରସ୍ପରଂ ସମ୍ୟକ୍ ବିଚାର ବିନିମୟଂ କୁର୍ବନ୍ତଃ ଏକସ୍ୱରେଣ ବଦତ। 3 ନମ୍ବର ଦେଖ, ପଟ୍ଟିକାତଃ ଶବ୍ଦାନ୍ ଚିତ୍ୱା ଅର୍ଦ୍ଧଲିଖିତେଷୁ ମନ୍ତ୍ରେଷୁ ରିକ୍ତ ସ୍ଥାନାନି ପୂରୟତଃ। ପଟ୍ଟିକା ମାନେ ଏ ଯେଉଁ ବ୍ରାକେଟ୍ର ଏଠି ଦେଇଛି ସବୁ, ତାର ସେଇଠି ଡ୍ୟାସ୍ ପୂରଣ କରିବା ପାଇଁ ଅଧା ଅଧା ଶବ୍ଦ ଗୁଡ଼ାକୁ ଦେଇଛି। ତାକୁ ଆମେ ନେଇକି ମାନେ ଏଇ ମନ୍ତ୍ରର ଅଧା ଅଧା ଗୁଡ଼ାକୁ ପୂରଣ କରିବା। ସଂଗଚ୍ଛଦଂ ସମ୍ବଦଧ୍ୱଂ ସଂବ ମନାଂସି ଜାନତାಂ ଦେବା ଭାଗଂ ଯଥା ପୂର୍ବେ ସଂଜାନାନା ଉପାସତେ। ଖ ନମ୍ବର, ସମାନ ମନ୍ତ୍ରଃ ସମିତିଃ ସମାନି ସମାନଂ ମନଃ ସହ ଚିତ୍ତ୍ୱମେଷାଂ ସମାନଂ ମନ୍ତ୍ରମଭିମନ୍ତ୍ରୟେ ବହ ସମାନେନ ବ ହବିଷା ଜୁହୋମି। ଗ ନମ୍ବର, ସମାନିବ ଆକୁତି ସମାନା ହୃଦୟାନି ବହ ସମାନମସ୍ତୁ ବ ମନଃ ମନ ଯଥା ବହ ସୁସହାସତି। ହେଲା। 4 ନମ୍ବର, ପାଠେ ପ୍ରଯୁକ୍ତାନ ଶବ୍ଦାନ ଭାବାନୁସାରଂ ପରସ୍ପରଂ ଯୋଜୟତ। ପାଠ ଯେଉଁ ପ୍ରଯୁକ୍ତ ଶବ୍ଦ ଗୁଡ଼ିକ ରହିଛି, ତାକୁ ଭାବ ଅନୁସାରେ ପରସ୍ପର ସହିତ ଯୋଗ କରିବା। ମାନେ ଏପଟେ ଗୋଟେ ସ୍ତମ୍ଭରେ ଲେଖା ହେଇଛି ଅଧେ ଶବ୍ଦ, ସେପଟେ କ'ଣ ହେବ ତା ସହିତ ଆମେ ଯୋଗ କରିବା। ସଂଗଚ୍ଛୋଦಂ ମିଳିତ୍ୱା ଚଲତ, ସମ୍ବଦଧ୍ୱମ୍ ଏକସ୍ୱରେଣ ବଦତ, ଉପାସତେ ସେବନ୍ତେ, ବିଶ୍ୱାନି ସମସ୍ତାନି, ଆକୁତିଃ ସଂକଳ୍ପଃ। ତାପରେ ସନ୍ଧି ବିଚ୍ଛେଦ। ସନ୍ଧିଂ କୁରୁତ, ମନଃ ଯୁକ୍ତ ଯଥା ମନ ଯଥା, ଚିତ୍ତಂ ଯୁକ୍ତ ଏଷାಂ ଚିତ୍ତମେଷାಂ, ଇତି ଯୁକ୍ତ ଅପି ଇତ୍ୟପି, କ୍ରୀଡ଼ା ଯୁକ୍ତ ଉତ୍ସବ କ୍ରୀଡ଼ୋତ୍ସବଃ, ସମାନଃ ଯୁକ୍ତ ମନ୍ତ୍ରଃ ସମାନ ମନ୍ତ୍ରଃ, ପରଃ ଯୁକ୍ତ ପରಂ ପରସ୍ପରମ୍। 6 ନମ୍ବର, ଶୁଦ୍ଧಂ ଉତ୍ତରଂ ଚିହ୍ନୁତ। ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍ ଉତ୍ତର ଆମେ ଲେଖିବା। କତି ବେଦାଃ ସନ୍ତି? ଚତ୍ୱାରଃ। ସଂଜ୍ଞାନ ସୂକ୍ତଂ କସ୍ମିନ୍ ବେଦେ ଅସ୍ତି? ଋଗ୍ବେଦେ। ସଂଜ୍ଞାନ ସୂକ୍ତସ୍ୟ ଋଷି କଃ? ଆଙ୍ଗିରସଃ। ସଂଗଚ୍ଛୋଦମିତି ପଦସ୍ୟ କଃ ଅର୍ଥଃ? ମିଳିତ୍ୱା ଗଚ୍ଛତ। ଋଷି କେନ ଜୁହୋତି? ହବିଷା। ଆକୁତିଃ ଇତି ପଦସ୍ୟ କଃ ଅର୍ଥଃ? ସଂକଳ୍ପଃ। 7 ନମ୍ବର, ପ୍ରାୟଣ ପଞ୍ଚାଶତା ପଦୈ ମାତୃଭାଷୟା ଉତ୍ତରଂ ଲିଖତ। ଋଷି କେଷାଂ ସମାନତ୍ୱମ୍ ଇଚ୍ଛତି। ଋଷି କେଉଁମାନଙ୍କର ସମାନତା ଇଚ୍ଛା କରୁଛନ୍ତି? ଋଷି ଆଙ୍ଗିରସ ସମସ୍ତ ମନୁଷ୍ୟଙ୍କ ମଧ୍ୟରେ ସମାନତା ଇଚ୍ଛା କରିଛନ୍ତି। ସମସ୍ତଙ୍କ ମଧ୍ୟରେ ଦ୍ୱେଷ, ଈର୍ଷା, ବିଭେଦ ନ ରହୁ ଏବଂ ସମସ୍ତଙ୍କର ମନ, ଭାବନା, ଚିନ୍ତା ଓ ଆଚରଣ ସମାନ ହେଉ ଓ ସେମାନେ ସହଯୋଗ ସାମଞ୍ଜସ୍ୟରେ ଜୀବନଯାପନ କରନ୍ତୁ, ଯାହାଦ୍ୱାରା ସବୁଠି ଶାନ୍ତି, ସମୃଦ୍ଧି ଓ ସୁଖ ଆସିଥାଏ। ସେଥିପାଇଁ ସମସ୍ତଙ୍କୁ ଏକ ମନ ହୋଇ ଏକ ଲକ୍ଷ୍ୟ ପାଇଁ କାମ କରିବାକୁ ପ୍ରେରଣା ଦେଇଛନ୍ତି। 8 ନମ୍ବର, ମାତୃଭାଷାୟ ଅନୁବାଦଂ କୁରୁତ। ଅଭିନନ୍ଦନଂ ଭବତାଂ, ଆପଣଙ୍କୁ ଅଭିନନ୍ଦନ। ତେ ସହଯୋଗଂ କୃତବନ୍ତଃ, ସେମାନେ ସହଯୋଗ କଲେ ନାହିଁ। ଆମ୍ ଜାନାମି ଆଚାର୍ଯ୍ୟ, ହଁ ମୁଁ ଜାଣିଛି ଆଚାର୍ଯ୍ୟ। ସତ୍ୟମେବ ଉକ୍ତମ୍, ସତ୍ୟ ହିଁ କହିଲ। କଃ ଅସ୍ୟ ଅଭିପ୍ରାୟଃ, କ'ଣ ଏହାର ଅଭିପ୍ରାୟ? ଏତତ୍ ସଂହତି ସୂକ୍ତମିତି ପ୍ରଖ୍ୟାତମ୍, ଏହା ସଂହତି ସୂକ୍ତ ବୋଲି ପ୍ରଖ୍ୟାତ। ତାପରେ ମାତୃଭାଷା ଅନୁବାଦ କୁରୁତ ଦେଇଛି, କିନ୍ତୁ ଏଠି ପିଲାମାନେ ଏଠି ଯେଉଁ ଶବ୍ଦ ଗୁଡ଼ା ଦେଇଛି ତାର ଆମେ ଅର୍ଥ ଲେଖିବା। କିନ୍ତୁ ପୂର୍ବରୁ ଯେଉଁ ବିଷୟ ଗୁଡ଼ା ଆମେ ପ୍ରଶ୍ନୋତ୍ତର କରି ଆସିଥାଏ, ସେଠି ଏଇ ନମ୍ବରଟି କ'ଣ ଦେଇଥାଏ ଯେ ଶବ୍ଦ ଦେଇଥାଏ, ତାକୁ ଆମେ ବାକ୍ୟ ଗଠନ କରୁ, ହେଲା। ତ ହୁଏତ ଏଇଟା ବୋଧେ ଉପରେ ଯେ ମାତୃଭାଷା ଅନୁବାଦ ଯେ ଉପରେ 8 ନମ୍ବର ଯେଉଁ ହେଡ଼ିଙ୍ଗଟା ଦେଇଛି କ୍ୱଶ୍ଚେନ୍ଟା, ବୋଧେ ଏଇଟା ଭୁଲରେ ପ୍ରିଣ୍ଟ ହେଇଯାଇପାରିଥାଉ, କିମ୍ବା ଏଠି ବାକ୍ୟ ଗଠନ କରିବା ପାଇଁ ବୋଧେ ଏକ୍ସଟ୍ରା କହିନାହିଁ, ତୁମ ସ୍କୁଲରେ ହୁଏତ କରେଇ ପାରନ୍ତି। ସେଥିପାଇଁ ମୁଁ ଏହାର ମାନେ ଆର ମାତୃଭାଷାରେ ଅନୁବାଦ କହିଦେଉଛି, ମାନେ ଆର ଅର୍ଥ କହିଦେଉଛି, ଶବ୍ଦର ଅର୍ଥ ସହିତ ତାର ବାକ୍ୟ ଗଠନ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି। ଠିକ୍ ଅଛି, ଏକା ସାଙ୍ଗରେ ଦୁଇଟା କହିଦେଉଛି। ଦେଖ, ନମସ୍ତେ ମାନେ ନମସ୍କାର, ନମସ୍ତେ ଆଚାର୍ଯ୍ୟ। ଅପି ଅର୍ଥ ମଧ୍ୟ, ତ୍ୱମ୍ ଅପି ଅତ୍ର ଆଗଚ୍ଛ। କଥମ୍ ମାନେ କିପରି, ତ୍ୱଂ କଥମ୍ ଗଚ୍ଛସି। ଆମ୍ ମାନେ ହଁ, ଆମ୍ ଜାନାମି ଆଚାର୍ଯ୍ୟ। ଏସହ ମାନେ ଏହା, ଏସହ ବାଳକଃ। ଯଦି ତର୍ହି ମାନେ ଯେବେ ତେବେ, ଯଦି ତ୍ୱଂ ପଠିଷ୍ୟତି ତର୍ହି ବିଦ୍ୱାନ୍ ଭବିଷ୍ୟସି। ଏତିକିରେ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବ, କମେଣ୍ଟରେ ଜଣାଇବ କିପରି ହୋଇଛି। ଧନ୍ୟବାଦ।